ଯିବା ଘରକୁ। ଏ ବାଳ ଏ ବାଳ। हाय फ्रेंड्स मु चंदन मोर फास्ट ब्लॉग रे मोर समस्त व्यूअर्स को रज उपलक्षे हार्दिक शुभेच्छा और अभिनंदन। थंबनेल देखि तो आपण माने जानि सारिथिबे तो वीडियो को लास्ट दिन देखंतु आ एंजॉय करंतु।
তার গেট। ପହଞ୍ଚି ଗଲୁ ଆସିକି ଆମେ
এই ଗାଁଟା ଟେଣ୍ଟିଆ ଗାଁଟା ନାଁ ହେଲା ଟେଣ୍ଟିଆ। ଛୋଟ ଗାଁଟା ବହୁତ ଛୋଟ ଗାଁଟା। ଏଇ ଗାଁଟାକୁ ମୁଁ ଯାଇଛି। ଏ ଗାଁ ସହିତ ମୋର ବହୁତ
ଆଉ ଅନଉ ନାହିଁ ଆଉ ପାଟିରୁ ଟିକେ ଦେଖାଉଛି ହଉ ବେଶୀ ଦିନ ନୁହେଁ। ଆସି ଆମେ ଘରେ ପହଞ୍ଚିଗଲୁ। ফাইনালি ব্লগটিকে ମୁଁ ଏଇଠି ଏଣ୍ଡ କରୁଛୁ। ଯଦି ବ୍ଲଗ୍ରେ ଟିକେ ବି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ ଟାଟା ଜୟ ଜଗନ୍ନାଥ।